শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত চতুর্থ স্কন্ধ দশম অধ্যায়। যক্ষ মরন্তে নিজ ভাই ধ্রুবଳକା ପୁରେ ଯାଇ ରଣେ ତାହାଙ୍କୁ କଲା ହତ। ଦଶମ ଅଧ୍ୟାୟର ଚରିତ। ମୈତ୍ରେୟ ଉବାଚ ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମୀ ଗୁଣବତୀ। ରୂପେ କମଳା ଲୋହେ ସରି, ବିବାହେ କନ୍ୟା ଧ୍ରୁବେ ବରି। ଅଶେଷ ଅଳଙ୍କାର ଶୋଭା, ସେ କନ୍ୟା ଧ୍ରୁବେ କଲା ବିଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପ ବତ୍ସର ବେନି ଭାଇ। ଦ୍ୱିତୀୟ ଭାର୍ଯ୍ୟା ଇଳା ନାମ, ରୂପେ ଗଞ୍ଜଇ ସୂର୍ଯ୍ୟ ସୋମ। ସ୍ୱଭାବେ ସମୀରଣ ସୁତା, ସେ କନ୍ୟା ଅଟେ ପତିବ୍ରତା। ତାର ଉଦରେ ଧ୍ରୁବ ବୀର୍ଯ୍ୟେ, ପୁତ୍ର ଉପୁଜେ ମହାତେଜେ। ଉତ୍କଳ ନାମେ ସେ କୁମର, କନ୍ୟାଏ ଅତି ମନୋହର। ଧ୍ରୁବର କନିଷ୍ଠ ଉତ୍ତମ, ରୂପେ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିବାହ ନୋହିଥିଲା ତାର। ସେ ଏକ ଦିନେ ଅଶ୍ଵେ ବସି, ମୃଗୟା ଅର୍ଥେ ବନେ ପଶି। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହ ଗଣି। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ଵ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ଅନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖେ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତା ଭ୍ରାତା ଦୁଃଖେ। ଜୈତ୍ର ନାମେ ରଥେ ବସି, ସ୍ୱଭାବେ ସୋହେ ରୂପରାଶି। ଶୋକ ଅନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉଦଣ୍ଡେ ଶଙ୍ଖ ନାଦ କଲା। ଜୀବନେ ରୁଦ୍ର ଅନୁଚରେ, ଗୁହ୍ୟକ ବସନ୍ତି ସକଳେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ, ସ୍ୱଚ୍ଛନ୍ଦେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୁରିଲା ଆକାଶ, ଭୂମି ପର୍ବତ ଦଶ ଦିଗ। ଯକ୍ଷ କାମିନୀ ଗଣ ବେଗେ, ଭୟେ ଚାହିଁଲେ ଉଠ ଦିଗେ। ସେ ନାଦ ଶୁଣି ଦଶ ଦିଗେ, ଗୁହ୍ୟକ ଗଣ ମହାରୋଷେ। ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରି। ଗୁହ୍ୟକ ଗଣେ ଧ୍ରୁବ ଚାହିଁ, ନିଜ କୋଦଣ୍ଡେ ଗୁଣ ଦେ। ଆକର୍ଣ୍ଣ ଯାଏ ଟାଣି ଗୁଣ, ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ, ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣ ଦେଖି ତ୍ରାସେ, ରଣେ ଭାଜିଲେ ଦଶ ଦିଶେ। ଅଦ୍ଭୁତ କର୍ମ ଦେଖି ତାର, ବିଷ୍ଣୁର ତେଜେ ବଳିୟାର। କରନ୍ତି ଧନ୍ୟ ଧନ୍ୟ ବାଣୀ, ଆନନ୍ଦେ ଦେବ ଲୋକେ ଶୁଣି। ସେ ବାଣ ସହି ଗୁହ୍ୟ ଗଣେ, ପୁଣି ମିଳିଲେ ଘୋର ରଣେ। ପାଦ ମାରନ୍ତେ ଅହି ଯେହ୍ନେ, ଧ୍ରୁବକୁ ଦେଖି କୋପ ମନେ। ଧ୍ରୁବର ରଥ ବେଗେ ରୁନ୍ଧି, ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ, ଦାସ ତୁମର ଛର ଯୁଦ୍ଧ। ଶକ୍ତି ଭୂଷୁଣ୍ଡି ରୁଷ୍ଟି ବାଣ,
ବେଗେ ବିନ୍ଧିଲେ ଗରୁଟାଣ କୋପେ ରୁନ୍ଧିଲେ ଅତିରୁଷ୍ଟେ ରଥି ସାରଥି ଅଶ୍ୱପୃଷ୍ଟେ ଅୟୁତ ତ୍ରୟୋଦଶ ମିଳି ସବଦେ ବ୍ରହ୍ମାଣ୍ଡ ଉଛୁଳି ବେଢିଲେ ଅତି ଅନାୟତ ଛନେ ନଦୀ ସେ ଧ୍ରୁବରଥ ଗମନେ ମିଳି ଦେବଲୋକେ କହନ୍ତି ଏକ କୁଆର କି ଶୁଭ ହାକାର ବାଣୀ ଦେବେ ବୋଲନ୍ତି ତାହା ଶୁଣି ଦେଖ ଏ ମନୁ ବଂଶ ସୁତ ପ୍ରଚଣ୍ଡ ଯେଶ ନିଆଦିତ୍ୟ ଗୁହ୍ୟକ ସମୁଦ୍ରେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା ଗର୍ଜନ୍ତି ଜାତୁ ଧାନ ଗଣେ ଧ୍ରୁବତା ଶୁଣିଲା ଶ୍ରବଣେ ସାରଥି ଚାହିଁ ପୁଣ୍ୟ ଦେହା ବୋଲେ ଆକାଶେ ରଥ ବାହା ଶୁଣି ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ ନିହାର ଭେଦି ସୂର୍ଯ୍ୟ ଜେନେ ତେମନ୍ତେ ଦିଶଇ ଗଗନେ ଗଗନେ ରହି ମନୁ ପୌତ୍ର ବାଣ ବରସେ ଅପ୍ରମିତ ଗୁହ୍ୟକ ବାଣ ବୃଷ୍ଟି ନାଶେ ନିହାର ଜେନେ ଚଣ୍ଡ ତ୍ରାସେ ପବନ ଯୋଗେ ମେଘ ମାଳେ ଜେନେ ଉଡ଼ନ୍ତି ଅନ୍ତରାଳେ ଧ୍ରୁବ ନାରାଚ ତୀକ୍ଷ୍ଣ ମୁନେ ପଡ଼ିଲେ ଗୁହ୍ୟକର ସନେ ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ କି ମେଘ ଘଡ଼ଘଡ଼ି ସର୍ବେ ପଡ଼ିଲେ ଭୂମି ଗତେ ପର୍ବତ ଜେହ୍ନେ ବଜ୍ରାଘାତେ ଶିରେ ଭେଦିଲା ଭାଲ ଶସ୍ତ୍ର ବାଣେ ରୁନ୍ଧିତ ନିଜ ଗାତ୍ର ଶିର ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟ କୁଣ୍ଡଳେ ହୃଦେ ଲମ୍ବିତ ଭେମହାର ବିରାଜେ ଉଷ୍ଣିଷ କେୟୁର ଶସ୍ତ୍ର ସମୂহে ସଜ୍ଜା କରି ବୀରେ ଶୋଇଲେ ପ୍ରାଣହାରି ଯିବାଉ ବୁରି ଗଲେ ରଣେ ଭୟେ ଲୁଚିଲେ ଘୋର ବନେ ସିଂହର ତ୍ରାସେ ଜେହ୍ନେ ମୃଗେ ଭୟେ ଭାଜିଲେ ଦଶ ଦିଗେ ଧ୍ରୁବ ଯେ ଦଶ ଦିଗେ ଚାହିଁ ଦେଖଇ ରଣେ କେହି ନାହିଁ ବୋଲେ ସାରଥି ମୁଖ ଚାହିଁ ଏ ପୁରେ ପଶରଥ ବାହି ଦହନ କରିବି ଅନଳେ ଯେବା ଅଛନ୍ତି ଗୁହ୍ୟକୂଳେ ସର୍ବ ମାରିବି ଭ୍ରାତା ଛଳେ ତୁ ଏବେ ରଥ ବାହା ବଳେ ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି ଗୁହ୍ୟକ ମାୟାର ପ୍ରମାଣୀ ଏମନ୍ତ ଘୋର ନାଦ ଶୁଣି ପ୍ରଳୟ କାଳେ ସିନ୍ଧୁ ଜେନେ ଲହରୀ ଉଛୁଳେ ଗଗନେ ପୁଣି ଦେଖଇ ଚାରି ଦିଗେ ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ କ୍ଷଣକେ ଘୋର ନାଦ କରି মেঘ সমূহ শূন্যে পুরী বিজুলি স্ফুরে দশ দিশে বজ্র শবদ সঙ্গে মিশে উলুকা পড়ে কোটি কোটি রুধির সঙ্গে কুজ বৃষ্টি মূত্র পুরীশরে তুলে দুর্গন্ধে ধরণী পুরিলে কবন্ধে পড়িলে আকাশু দিগে পুরিলা ঘোর পাংশু দীর্ঘাতে গগন পড়ন্তি গদা পরি ঘপন্তি পন্তি মুষল সঙ্গে বজ্র পড়ি ঘোর শবদ ঘড় ঘড়ি সর্পে ধামতি ফুফু করি অনল প্রায় চক্ষু ধরি গজে ধামতি শুণ্ড তোলি সিংহ শার্দূল সঙ্গে মিলি তক্ষণে সিন্ধু ছুড়িলা লহরি গগনে লাগিলা ভূমি পুরিলা মহাজলে
প্রচণ্ড পবন কলোলে কল্পান্তে ঘোর নাদ জেনে শবদ পুরিলা গগনে এমন্তে নানা মায়া করি গুহকে সমর আবরি মিলিলে নানা শস্ত্র ঘেনি শবদে কম্পাই মেদিনী ধ্রুব উপরে মায়া করি গুহক সন্ধিলে আবরি গুহক মায়া দেখিবে গে মুনি মিলিলে ধ্রুব আসে কল্যাণ হস্তে আগে রহি বলন্তি ধ্রুব মুখ চাহি মুনয় বাচ শুণ হে উতান কুমর তোতে প্রসন্ন চক্রধর যে হরি সর্বভয় নাশে আম্ভে তা দেখু তোর পাশে জানাম স্মরি অন্তকালে মৃত্যু তরন্তি প্রাণী হেলে সে হরি নাম তু সুমর গুহক মায়া কুসংহর এমন্তে মুনি কর বলে রথ তোলিলা অন্তরালে শুণ সুজনে হরি কথা হরি ন সহে ভৃত্য ব্যথা সে হরি যশ হৃদে চিন্ত কহই দাস জগন্নাথ